देखु रूपा आज सकाल सकाल कौन बस पिज फेज कटाकटी कलानी कौन करू कि आउ पिज क्या काटु तू कर मुझे साज्य कर दौ साज्य करमी ना गुंडी गुंडी कर पिज काटुची बादाम छड़ी रखी आउ रखी भूषण पत्र चूड़ा कौन करिया चूड़ार आइटम बन आइटम मुझे खाइबी बादाम खाई दो बादाम खाई दो बढ़िया बास्ना लगे पखाड़ खाईद खाऊनु चूड़ा तो ये खाइबी खरा खरा खाइगला भात खाईदू आ दरकार ना सकाଳେ खाली चूड़ा चूड़ा सन्तुला है कि रेडी चामच आनी ना ये देख तू खाई कहलु के लगुच कॉफी बसीच कर टेस्टी चूड़ा सन्तुला पोहा गपी बो आज पोहा बना दो टेस्टी अच्छी दौन मत तू सब खाईदेबू तो दबा ଆଉ ଥଣ୍ଡାରେ ମାଖି ବଢ଼ିଆ ଫୁଲୁଛି ଖାଇବା ମୁଁ ଆଣେ କଫି ମା କଣ ତୁ ଦେଇଛୁ ତୁ ନେଇ ପଳେଇ ନିଜେ ଖାଇ ବୋଲି ଏଇଟା ମା ପାଇଁ ଆଣିଥିଲି ଡାକିଲେ ଆଇଲାନି ମୁଁ ବସିକି ସେଠୁ ଖାଇଲି पीगला टे पीदबा तार विकल भाया पीला कौन करेंगे अफिम दे शोई पकड़े चाम कर बड़ हो गले से अफिम ना खाइबे ना से आडिक्टेड हो गले कौन खाई सका सब भातटा पकईदेनु कंसारे तो पुआ कौन खाइला तो पुआ अंडा कषा डाली बढ़िया
କହିଲା ରାଗ ହେଇଯାଇଛି। ମୁଁ କହିଲି ଟିକେ ଲୁଣ ଛିଞ୍ଚିଦେ, ଛିଞ୍ଚିଦେ। ତାହେଲେ ଯଦି ଅଲଣା ହେଇଥିବ ସେ ରାଗ ଖାଇଥିବ ହେଉଛି। ସେ ଲୁଣ ଛିଞ୍ଚିଦେଲା। ଛିଞ୍ଚି କରିବା ସେ ସ୍ପଟ ଚୋବି କହିବୁ ଚୋବା। କଞ୍ଚା ଖାଇ ଭଲ। ଗରମ କରିଲି ଖାଇ ମଜା ମଜା। କ'ଣ ମୁଁ ହିମୁନୁ ଚାହା କରିଛି, ଆଇକି ଚଖଉଛି ଫାଷ୍ଟ। ଗୋରା ଲୋକ ଛୁଆଟା ଏମିତି କହୁଛ। ଫାଷ୍ଟ ଟାଇମ୍ କରିଛି। ଆମର ଅମୁଜା ହୁଏ ନା, ଆମର ଡେଲି ଅମୁଜା ମୁଁ ସକାଳେ ଘରେ ଭଲ ଲାଗୁଛି ଚଳିବ। ଦେଖିଆ ମୁଁ ପିଇ କହୁଛି କେମିତି ଲାଗିବ। ହେଲେ ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇପାରିଥାନ୍ତା। ଆଉ ଟିକେ ହେଇଥାନ୍ତା। ହଁ ଅଦା ପକେଇଛି, ଅଦା ହେଇଛି। ମାନେ ଅଦା ଆଗ ପକେଇକି ଫୁଟେଇ ଦବୁ, ଅଦା ଗୋଲମରିଚ ଯାହା ପକେଇବା ତାପରେ ଲାଷ୍ଟ ଅଳ୍ପ ପକେଇବୁ, ଟିକେ ସମୟ ଫୁଟେଇବୁ, ଛାଣିବୁ। ବେଶୀ ସମୟ ଟିକେ କଷା ହେଇଯିବ। ବେଶୀ ସମୟ ହେଇଗଲେ ମୁଁ ଭାବୁଛି ଛାଣିବେ, ପାଣି ପକେଇଲା, ପାଣି ପକେଇ ଦେଇଛି ମୋର ଆଉ ଖିଆଲ ନାହିଁ, ପକେଇ ମନେ ପଡିଲା ନାଇଁ କଷା ହେଇଛି ପଛରେ ପକେଇବି। ପକେଇ ଦେଇକି ମୁଁ କଣ କଲି ପକେଇ ଦେଇକି ସେତେବେଳେ ଭାବୁଛି ଆଇ ଡାକିଲି, ଆଇ ଯୋଉ ସୁବିଧା ନେଇ ଆଇ ଛାଣିବି ଛାଣିବା ନାଇଁ ମୁଁ ହେଇଥିବ ନାଇଁ ଭାବି ଡାକିଲୁନି ଆମକୁ, ଡାକିଲି ଆମେ ଗପରେ ମାତିଛୁ। ଓ ହଉ ଛୁଆଟା ଭଲ ବନେଇଛି। ଫାଷ୍ଟ ଟାଇମ୍ ବନେଇଛି, ଭଲ ବନେଇଛି। ମୁଁ ତ ଫାଷ୍ଟ ଟାଇମ୍ ବନେଇଥିଲି, ଲୁଣିଆ ପୁରା ହେଇଯାଇଥିଲା। ମୋ ବୋଉ ବି ନାଲିଚା ପିଇବନି। ଭଲ ବନେଇଛି, ଭଲ ହେଇଛି। ତ ନାନୀ ରୁ କହିବ ବୋଉଟା ବନେଇଥିଲା, ତାକୁ ବେଜିତ୍ କଲ। ହଁ ମ ତୁ ଖା, ସକାଳେ ବାଦାମ ଖା, ରାତିରେ ବାଦାମ ଖା। ମୁଁ ଖାଲି ପରିବା ଖାଇବି। ମୁଁ ଖାଉଛି ନୂଆ ଚାମଚ। ଉପମା, ଦଲିଆ ଉପମା, ନାଇଁ ଖେଚେଡି। ହଏ ଦଲିଆ ଖେଚେଡି ଆଜି। ଉପମା ରୂପା କରେ ଉପମା, ମା କରିଛି ଖେଚେଡି। ଖେଚେଡିଟା ଭଲ। ବହୁତ ନରମ ବି ଉପମା ଠାରୁ ଖାଇବା ପାଇଁ। ଉପମା ଟିକେ ଟାଣ ହେଇଯାଉଛି ଖାଇବା ପାଇଁ। ଖାଇଦେ, ଥଣ୍ଡା ହେଇଯିବ। ସେମିତି ଥଣ୍ଡା ହେଇଛି, ଖାଇବୁ ତାପରେ ଖାଇବୁ। କେତେ ଖାଇବୁ? ଆଉ ଥରେ ନେଇଯିବ। ଡାଲି ଏତ ଖାଇବୁ, ଡାଲି ନ ଖାଇଲେ ଖରାପ ହେଇଯିବ। ଡାଲି ଖାଆନ୍ତିନି ମା, ଡାଲି ପ୍ରିୟ। ଚାମଚ ପକେଇକି ଭାଜିଲି, ଆଉ ଓହ୍ଲେଇକି 2 ଚାମଚ ପକେଇକି ଗୋଳେଇଲି। ହେଇଛି ବାସୁଛି ଭଲ। ଓହ୍ଲେଇଲାବେଳେ ପକେଇଲେ ଆଉ ଟିକେ ଭଲ ବାସିବ। ଖାଇଲାବେଳେ ପକେଇ ଖାଇଲେ ଉପରେ ଆଉ ଟିକେ ଭଲ ଲାଗିବ। ଖାଆନ୍ତି ବା। ଓହ୍ଲେଇ ପକେଇଥିଲି ବା, ପକେଇକି ଭାଜିଲି ତାକୁ। ମୋତେ ପରିବା ଖାଇବାକୁ ପସନ୍ଦ। ପରିବା ପତ୍ର ପଡ଼ିଲେ ମୋତେ ଭଲ ଲାଗେ ଖାଇବାକୁ। ବହୁତ ପରିବା ପକାଏ, ବହୁତ ପରିବା। ପରିବା ଡାଲି ଫାଲି ପକେଇକି, ଦଲିଆ ପକେଇ, ଖେଚେଡ଼ି ଭଳିଆ ରାତିରେ ସେଟା ଖାଇଦେବେ, ଶୀଘ୍ର ହଜମ ହବ। ଏଇ ଆଣିଥିଲା ବା, କୋଉଠି ଦେଉ ଶୁଆ, କୋଉଠି ଦେଉ ଶୁଆ, ଶୁଆ ଚାଉଳ ଖରାପ ହେଇଯିବ। ନା ଖରାପ ହବନି। ସିଏ କହୁଥିଲା କେମିତି ହବ ବା, ତୋତେ କହୁଥିଲେ ରେସିପି। କରିବା ସେ ସ୍ତ୍ରୀ ଲୋକଟା ତୋ କତିରେ କିଣୁଥିଲା, ଝିଅ ସ୍ତ୍ରୀ ଲୋକଟା ସେ କହୁନଥିଲା ଟାଇମ୍ ନେଇକି ଗୋଟେ କ'ଣ କରିବା ଆଉ। କୋରାପୁଟ ଯାଇଥିଲା ମାସେ ହେଇଯିବ, ଶୀତ ଦିନରୁ ଆସି ବର୍ଷା ଦିନ ହବ।
ଟୁକା ସୁମା ଚାଉଳର ଟିକେ କ୍ଷୀରି ଖାଇବାକୁ ଦେଲୁନି। ସିଏ ତାଙ୍କର ଫେମସ୍ ସେ ଚାଉଳ। ଚାଉଳ ନୁହେଁ ନା ମରିଚ ଗୁଡ଼ା। ତାଙ୍କ ସାଙ୍ଗେ ଚାଉଳ କୁହନ୍ତି ଆଉ। ମୁଁ ଏତେ ଚାଉଳ କହୁଛି। ଧଳା ସୋରିଷ ନୁହଁ। ମୁଁ ତ ଭାବିଲି ସୋରିଷ। ସୋରିଷ କାହିଁ ବିକ୍ରି ହଉଛି? ବିକ୍ରି ହଉନି? କାହିଁ ମନ୍ଦିରରେ କାହିଁ ବିକ୍ରି ହବ ନା? ଏଇଆ ବୋଲି ସାରୁ ପକେଇନ? ଆଜି ମା ବହୁତ ପରିବା ସ୍କିପ୍ କରିଦେଇଛି। ଗୋଟେ ବଡ଼ ଗାଜର ଗୋଟେ ବଡ଼ ବିଟ୍। ଆଉ ଭଣ୍ଡା ପକେଇଛୁ? ନାଇଁ ନାଇଁ ଆଉ କ'ଣ ଆଳୁ ଆଳୁ ଗୋଟାଏ ଆଳୁ। ଭଣ୍ଡାଟା ପକେଇଥାନ୍ତି ନା? ମୁଁ କହିଲି ଭଣ୍ଡାଟା କାଟିଥାନ୍ତି ଏଡ଼େ ଭଣ୍ଡାଟା କାଟିକି ନଷ୍ଟ ହେବ। ଏଇ ଗୋଟେ ଭଣ୍ଡା 1600 ଗ୍ରାମ। ପାଚିଯିବ ପାଚିଲା ଖାଇଦେବ। ଖେଚେଡ଼ି ସାଙ୍ଗରେ ଆଚାର ଖାଇଲେ ବଢ଼ିଆ ଲାଗେ।